କାହିଁକି ହାତ ଯୋଡ଼ି କ୍ଷମା ମାଗିଲେ ବାଂଲାଦେଶ ସରକାର? ଆସନ୍ତୁ ସେହି ବିଷୟରେ ଆମେ ଆଲୋଚନା କରିବା। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ପାଇଁ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ବ୍ରିଗେଡିୟର ଶୱାକତ ହୁସେନ କହିଛନ୍ତି, ଆମେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛୁ, ଏନେଇ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ସେ କହିଛନ୍ତି ଯେ ଆମର ସଂଖ୍ୟାଲଘୁ ଭାଇମାନଙ୍କୁ ସୁରକ୍ଷା ଦେବା ସଂଖ୍ୟାଗରିଷ୍ଠ ସମାଜର କର୍ତ୍ତବ୍ୟ। ଯଦି ସେମାନେ ଏହା କରିବାକୁ ସକ୍ଷମ ହୋଇନାହାନ୍ତି, ତେବେ ସେମାନେ କାହିଁକି ଏପରି କରିପାରିଲେ ନାହିଁ, ସେମାନଙ୍କୁ ତାହାର ଉତ୍ତର ଦେବାକୁ ପଡ଼ିବ। ମୁଁ ମୋର ସଂଖ୍ୟାଲଘୁ ଭାଇମାନଙ୍କୁ କ୍ଷମା ମାଗୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶ ଅରାଜକତାର ସମୟ ଦେଇ ଗତି କରୁଛି। ପୋଲିସର ଅବସ୍ଥା ଭଲ ନାହିଁ। ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ପାଇଁ ମୁଁ ବାଂଲାଦେଶର ସମାଜକୁ ଅନୁରୋଧ କରୁଛି। ହିନ୍ଦୁମାନେ ଆମର ଭାଇ ଏବଂ ଆମେ ସମସ୍ତେ ଏକାଠି ଦେଶରେ ରହିଛେ। ସୂଚନାଯୋଗ୍ୟ, ସୋମବାର ଦିନ ବାଂଲାଦେଶର ଗୋପାଳଗଞ୍ଜ ସହରରେ ହୋଇଥିବା ଆକ୍ରମଣ ବିରୋଧରେ ହଜାର ହଜାର ହିନ୍ଦୁ ପ୍ରଦର୍ଶନ କରିଥିଲେ। ଏହି ସମୟ ମଧ୍ୟରେ ସମସ୍ତେ ଏକ ମାନବ ଶୃଙ୍ଖଳା ମଧ୍ୟ ଗଠନ କରିଥିଲେ। ଏଥିରେ ବହୁ ମୁସଲମାନ ମଧ୍ୟ ଯୋଗ ଦେଇଥିଲେ। ଖବର ଅନୁଯାୟୀ ପ୍ରେସ୍ କ୍ଲବ ସମ୍ମୁଖ ବଙ୍ଗଳାଖଣ୍ଡ ରାସ୍ତାରେ ଧାର୍ମିକ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟାନରରେ ଏକ ରାଲିର ଆୟୋଜନ କରାଯାଇଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରଭାବ ଅନ୍ୟ ଦେଶରେ ମଧ୍ୟ ଦେଖାଯାଇଛି। ଆମେରିକାରେ ରହୁଥିବା ହିନ୍ଦୁ ପ୍ରବାସୀମାନେ ରବିବାର ଦିନ ପ୍ରଦର୍ଶନ କରିଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିବେଦନ କରିଥିଲେ।